ଆପଣ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଏକ ଦୁଃଖଦ ଖବର ଆସିଲା। ଅଭିନେତା ପିଣ୍ଟୁ ନନ୍ଦ ଆଉ ନାହାନ୍ତି। 46 47 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରିଛନ୍ତି। ଯେଉଁ ଲିଭର ସିରୋସିସ୍ ରୋଗ ଆମ ସମସ୍ତଙ୍କୁ ଡରଉଥିଲା ପିଣ୍ଟୁ ନନ୍ଦଙ୍କୁ ନେଇ, ଶେଷରେ ସେଇଆ ହିଁ ହେଲା। ପିଣ୍ଟୁ ନନ୍ଦଙ୍କ ଭଳି ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ ଆମକୁ ଛାଡ଼ି ଚାଲିଗଲେ। ଆଜ୍ଞା, ମଣିଷ ପାଠ ପଢ଼ି ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ, କିଛି ବି ହେଇଯାଇପାରେ, କିନ୍ତୁ ଆପଣ ପାଠ ପଢ଼ିକି ଅଭିନେତା ହେଇପାରିବେନି। ହଁ, ଆପଣ କହିପାରନ୍ତି ସଙ୍ଗୀତ ମହାବିଦ୍ୟାଳୟ ବା ଡ୍ରାମା କୋର୍ସ କରିକି ଆପଣ କଳାକାର ହେଇଯିବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ସେଇଭଳି କଳାକାର ନା କଳାକାର ଆପଣ ହେଇପାରିବେନି। ଆଜ୍ଞା, କଳାକାର ଗୋଟେ ଜିନ୍ରେ ଥାଏ। କଳାକାର କଳା ଗୋଟେ ଜଣଙ୍କର ରକ୍ତରେ ଥାଏ। ତାକୁ ଫୁଟେଇବା ଏବଂ ସେଠୁ ଫୁଟିକି ନିଜେ ବାହାରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ପିଣ୍ଟୁ ନନ୍ଦ ଜଣେ ଭର୍ସାଟାଇଲ୍ ଆର୍ଟିଷ୍ଟ। ଆପଣ ତାଙ୍କୁ ଯେଉଁଥିରେ ଥୋଇଦେବେ ସେଇଥିରେ ସେ ସେଟ୍ ହେଇଯିବେ। କମେଡ଼ି କୁହନ୍ତୁ, ଭିଲିଆନ କୁହନ୍ତୁ, ସହ ଅଭିନେତା କୁହନ୍ତୁ, ଚରିତ୍ର ଅଭିନେତା କୁହନ୍ତୁ, ଖଳନାୟକ କୁହନ୍ତୁ, ଏମିତି କୌଣସି ଚରିତ୍ର ନାହିଁ ଯିଏ ସେ ସେଥିରେ ଫିଟ୍ ହେଇପାରିବେନି ପିଣ୍ଟୁ ନନ୍ଦ। ମୁଁ ଦିବଙ୍ଗତ ମିହିର ଦାସଙ୍କ କଥା ମନେ ପକାଉଛି। ସିଏ ମଧ୍ୟ ଜଣେ ଏମିତି କଳାକାର ଥିଲେ। ଅଭିନୟର ଅ ଠୁ କ୍ଷ ପର୍ଯ୍ୟନ୍ତ ତାଙ୍କୁ ମାଲୁମ ଥିଲା। ବୋଧହୁଏ ଏସବୁ ଦିଗକୁ ପିଣ୍ଟୁ ନନ୍ଦ ଆଗାମୀ ସମୟରେ ଯାଇଥାନ୍ତେ, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ତାଙ୍କୁ ଆମ ସମସ୍ତଙ୍କ ପାଖରୁ ବିଦାୟ ନେବାକୁ ପଡ଼ିଛି ବା ଆମ ପାଖରୁ ସେ ବିଦାୟ ନେଇଛନ୍ତି। ବହୁତ ଅନଡିସ୍କଭର୍ଡ ଦିଗ ଥିଲା, ଅଣଆବିଷ୍କୃତ ଦିଗ ଗୁଡ଼ିକ ଥିଲା, ଯାହା ପିଣ୍ଟୁ ନନ୍ଦଙ୍କ ଠାରୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବଂ ଦର୍ଶକମାନେ ପାଇଥାନ୍ତେ ଆଗାମୀ ସମୟରେ, କିନ୍ତୁ ହେଇପାରିଲାନି। ଆପଣ ମନେ ପକାଇ ଦେବା ପାଇଁ ଚାହିଁବି ସେ ଯେଉଁ ଟେଲିଫିଲ୍ମ ରାଣ୍ଡିପୁଅ ଅନନ୍ତା, 90 ଦଶକର ଆସିଥିବା ଗୋଟେ କଳାକାର ସଂଘର୍ଷ କରିକି ଆଗକୁ ବଢ଼ିବା ଏବଂ ନିଜ ପାଇଁ ଗୋଟେ ସ୍ଥାନ ପକ୍କା କରିବା, ଏବଂ ତା ଭିତରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି ରାଣ୍ଡିପୁଅ ଅନନ୍ତାର ଚରିତ୍ର। ତା ଭିତରେ ହସ, ତା ଭିତରେ ଚିଡ଼େଇ ଦେବା ସେ ସାର୍ଙ୍କୁ, ତା ମାଆର ଚରିତ୍ର, ଏବଂ ଶେଷରେ ଆମେ ସମସ୍ତଙ୍କର ଆଖି ଛଳଛଳ ହୋଇଯାଏ ଯେତେବେଳେ ନଦୀର ସ୍ରୋତକୁ ଏକ ବନ୍ଧ, କବାଟ ବନ୍ଧ ମାଧ୍ୟମରେ ଅଟକେଇକି ଧରି ରଖିବାର ଯେଉଁ ଚେଷ୍ଟା, ଅଦମ୍ୟ ସାହସ, ସେଥିରେ ରାଣ୍ଡିପୁଅ ଅନ୍ତା ଭୂମିକାରେ ପିଣ୍ଟୁ ନନ୍ଦ ଦେଖେଇଛନ୍ତି। ସେ ଯେଉଁ ଚରିତ୍ରକୁ ସେ ଫୁଟେଇଛନ୍ତି ସେ ସିନେମାରେ ବା ଟେଲିଫିଲ୍ମରେ, ଆମକୁ ବିମୋହିତ କରିଛି, ଆମକୁ ଆକର୍ଷିତ କରିଛି, ଆଉ ଶେଷରେ ଦ୍ୱିଧାର ଲୁହ ମଧ୍ୟ ବୋହିଯାଇଛି। ଏ ଗୌରା ଆଜିକାଲି କ'ଣ ଖାଉଛୁ, ଏ ଯେଉଁ ଆଲବମ୍, ଯେତେବେଳେ ଆଲବମ୍ର ଜମାନା ଥିଲା, ଆଲବମ୍ ଘରେ ଘରେ ଲୋକପ୍ରିୟ ଥିଲା ଏବଂ ଗୋଟିଏ ଗୋଟିଏ ଆଲବମ୍ ହିଟ୍ ହେଉଥିଲା ତାର ଗୀତ ପାଇଁ, ତାର ଅଭିନୟ ପାଇଁ ଏବଂ ତାର କଳାକାରଙ୍କ ପାଇଁ। ତା ଭିତରୁ ପିଣ୍ଟୁ ନନ୍ଦଙ୍କର ଏଇ ଯେଉଁ ଗୀତ ଏ ଗୌରା ଆଜିକାଲି କ'ଣ ଖାଉଛୁ, ତାହା ସର୍ବୋତ୍ତମ ଥିଲା ବୋଲି ଆପଣ କହିପାରନ୍ତି। ଏମିତି କୋହୁ ଜାଗା ନାହିଁ ପିଣ୍ଟୁ ନନ୍ଦ ତାଙ୍କର ଅଭିନୟର ଚାତୁରୀ ଦେଖେଇ ନାହାନ୍ତି। ରଙ୍ଗ ନମ୍ବର କୁହନ୍ତୁ, ଯେଉଁଥିପାଇଁ ସେ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ, ଏବଂ ପରବର୍ତ୍ତୀ ସମୟରେ ଅନୁଭବ କୁହନ୍ତୁ, ବାବୁସାନ କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ସମସ୍ତଙ୍କ ସହିତ ଅଭିନୟ କରିବା ହେଉ, ଏସବୁଥିରେ ପିଣ୍ଟୁ ନନ୍ଦ ମାହିର ଥିଲେ ତାଙ୍କର ଅଭିନୟ ଜଗତରେ। କିନ୍ତୁ କିଛି ଭୁଲ ଆଜି ତାଙ୍କୁ 46 47 ବର୍ଷ ବୟସରେ ଏ ଧାମରୁ ବାହୁଡ଼ି ଯିବା ପାଇଁ ବାଧ୍ୟ କରିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା, ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବା, ଦିଲ୍ଲୀ ପରବର୍ତ୍ତୀ ସମୟରେ ଯିବା, ଦିଲ୍ଲୀରୁ ହାଇଦ୍ରାବାଦ ଯିବା ଏବଂ ହାଇଦ୍ରାବାଦରେ ବୁଧବାର ଦିନ ରାତି ପାଖାପାଖି 12ଟା 11:45 ସମୟରେ ଭେଣ୍ଟିଲେଟରରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିବା ହିଁ ଶେଷ ବିକଳ୍ପ ଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥାନ୍ତା, ପରିବାର ଲୋକଙ୍କର ମ୍ୟାଚ୍ କରୁନଥିଲା ବ୍ଲଡ଼ ଗ୍ରୁପ୍। କିଏ କହୁଥିଲା ଲିଭର ମିଳିଯାଇଛି, କିଏ କହୁଥିଲା ଲିଭର ଖୋଜା ଚାଲିଛି, ସବୁକିଛି ପ୍ରସ୍ତୁତ, ଟଙ୍କା ବି ଗୋଟେ ରକମର ଯୋଗାଡ଼ ହେଇସାରିଛି ବୋଲି କୁହାଯାଉଥିଲା। ଆମେ ଦେଖୁଥିଲୁ ସେ ଯେଉଁ ଯଶୋଦା ହସ୍ପିଟାଲର ଯେଉଁ ପତ୍ର, ପାଖାପାଖି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଏ ସଂଖ୍ୟା ମଧ୍ୟ ବଢ଼ିପାରେ। ଠିକ୍ ଅଛି, 50 ଲକ୍ଷ ବି ହେଉ, ବହୁତ ଟଙ୍କା ଯୋଗାଡ଼ ମଧ୍ୟ ହେଇଥିଲା। ଅନେକ ବଦାନ୍ୟ ବ୍ୟକ୍ତି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ। ୟା ଭିତରେ ଗୋଟେ ମଧ୍ୟ ବିବାଦ ଛିଡ଼ା ହେଇଥିଲା। କିଛି ଲୋକ ତାଙ୍କ ପାଇଁ ଯେତେବେଳେ ଭିକ୍ଷାବୃତ୍ତି କଲେ ତାକୁ ନାପସନ୍ଦ କରିଥିଲେ। ପିଣ୍ଟୁ ନନ୍ଦ ଏଥିରେ ମର୍ମାହତ ମଧ୍ୟ ହୋଇଥିଲେ, ଆକୁ ନେଇକି ମନା ମଧ୍ୟ ସେ କରିଥିଲେ, ମୋ ପାଇଁ ଏମିତି ଭିକ ମାଗନି। କିଛି ଲୋକ କହିଲେ ଯେ ତମେ ମଦପାନ କରିକି ଏଇଭଳି ପରିସ୍ଥିତିକୁ ଆସିବ, ଆମକୁ କାହିଁ ଭିକ ମାଗୁଛ। କିଛି ଲୋକ ଏକଥା ମଧ୍ୟ କହିଲେ, ଜୀବନ ଯାକର ପୁଞ୍ଜି ଆପଣ ସଞ୍ଚିକି ରଖିଛନ୍ତି ବା ଏଇଠୁ ଲୋକଙ୍କ ଠାରୁ ନେଇଛନ୍ତି, ଆଜି ସେ ପଇସା ଗୁଡ଼ିକ କୁଆଡ଼େ ଗଲା, ଆପଣ ଭିକ୍ଷା ମାଗୁଛନ୍ତି। ଏମିତି ଅନେକ କିଛି କଥା ସାମ୍ନାକୁ ଆସିଥିଲା ଯେତେବେଳେ ପିଣ୍ଟୁ ନନ୍ଦ ଏ ଭିତରେ ଚିକିତ୍ସିତ ହେଉଥିଲେ। ମୁଁ ମଧ୍ୟ ଏକଥା ଉଠେଇଥିଲି ଯେ ଓଡ଼ିଆ କଳାକାରମାନେ ତାଙ୍କୁ କେମିତି ନିଶା ବର୍ବାଦ କରୁଛି। ମଦ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଚରସ କୁହନ୍ତୁ, ଅଫିମ କୁହନ୍ତୁ, ଲିଭର, କିଡ଼ନୀ, ହାର୍ଟ ସବୁକିଛି ବର୍ବାଦ ହେଇଯାଉଛି। ଜଣେ ପରେ ଜଣେ ଅଭିନେତାଙ୍କୁ ଆମେ ଦେଖୁଛୁ ଯେଉଁ ବୟସ ଯିବାର ବୟସ ନୁହେଁ, ସେ ବୟସରେ ସେମାନେ ବାହୁଡ଼ି ଯାଉଛନ୍ତି ଏବଂ ଅତ୍ୟନ୍ତ ଭର୍ସାଟାଇଲ୍ ଆର୍ଟିଷ୍ଟ ହେଉଛନ୍ତି ସେମାନେ, ଚମତ୍କାର ଆର୍ଟିଷ୍ଟ ସେମାନେ। ତାଙ୍କର ଅଭିନୟର ଦିଗକୁ ଯଦି ଆପଣ ଦେଖିବେ, ବହୁତ ହିଟ୍ ସେମାନେ। କଳାକାର ତ ବହୁତ ଆସିବେ, ଅଭିନୟ ତ ବହୁତ ଲୋକ କରିବେ, କିନ୍ତୁ ହୃଦୟରେ ଛାପ ଛାଡ଼ୁଥିବା ଲୋକ ହେଉଛନ୍ତି କମ୍ ଏବଂ ତା ଭିତରୁ ପିଣ୍ଟୁ ନନ୍ଦ ଅନ୍ୟତମ ଥିଲେ। ଦୁଇଥର ପିଣ୍ଟୁ ନନ୍ଦଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା। ମୁଁ ଶେଷ କଥାବାର୍ତ୍ତାଟି କହୁଛି, ଯେତେବେଳେ ନନ୍ଦିଘୋଷ ଟିଭିରେ ମୁଁ ଏ ଓଡ଼ିଆ ସିନେମାର ଯେଉଁ ଅଭ୍ୟୁତ୍ଥାନକୁ ନେଇକି ଚର୍ଚ୍ଚା କରୁଥାଏ। ଓଡ଼ିଆ ସିନେମାର ଭଲ ସମୟ ଆସୁଛି, ଦମନ ଆସିଥିଲା, ପ୍ରତୀକ୍ଷା ଆସିଥିଲା ଏବଂ ଏସବୁ ସିନେମା ଜରିଆରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପୁଣି ଥରେ ତା'ର ହତଗୌରବ ଫେରି ପାଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ସେତେବେଳେ ମୁଁ ଗୋଟେ ଡିସ୍କସନ୍ କରୁଥିଲି ଆମ ମୁଖ୍ୟ ସମ୍ପାଦକଙ୍କର ପରାମର୍ଶ କ୍ରମେ। କିଛି କଳାକାରଙ୍କୁ ମୁଁ ଖୋଜୁଥିଲି ଯେଉଁମାନେ ପ୍ୟାନେଲରେ ବସିବେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଖୋଜୁଥିଲି, ଶ୍ରୀତମ ଦାସ ହୁଅନ୍ତୁ, ଅନୁ ଚୌଧୁରୀ ହୁଅନ୍ତୁ, ଉଷସୀ ମିଶ୍ର ହୁଅନ୍ତୁ, ଏମାନଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି ସମସ୍ତଙ୍କୁ। କିଛି ତା ଭିତରୁ ଯୋଗ ଦେଇପାରିଥିଲେ, କିଛି ଯୋଗ ଦେଇପାରିନଥିଲେ ଭିନ୍ନ କାରଣ ପାଇଁ। ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି। ମୁଁ କହିଲି ଭାଇ, ଭାଇ ତ କହିନଥିଲି, ସାର୍ କହିଥିଲି, ସାର୍ ମୁଁ ଅବିନାଶ କହୁଥିଲି ନନ୍ଦିଘୋଷ ଟିଭିରୁ, ମୁଁ ଚାହୁଁଥିଲି ଆପଣ ଟିକେ ଡିସ୍କସନ୍ରେ ରୁହନ୍ତୁ। ହଠାତ୍ କି ସେ କହିଲେ, ହଁ ମୁଁ ଦେଖିଥିଲି ସେ ଡିସ୍କସନ୍ଟା ଗତ ଥରର, ଆଉ ବହୁତ ଭଲ ହେଇଥିଲା। ନାଇଁ ସେଇ ତ ଗୋଟେ କଥା, ସମସ୍ତେ ସେ କଥା କହୁଛନ୍ତି ଯେ ଆଗରୁ ଅପସନ୍ ନଥିଲା, ଲୋକମାନେ ବାଧ୍ୟ ହେଉଥିଲେ ସେ ସିନେମା ପାଇଁ ଦେଖିବା ପାଇଁ। ସିନେମା ଭଲ ଥିଲା ନୋ ଡାଉଟ୍, କିନ୍ତୁ ଅପସନ୍ ଯେତେବେଳେ ବହୁତ ବର୍ତ୍ତମାନ ସମୟରେ ମିଳିଯାଇଛି, ପୁରା ବିଶ୍ୱ ଆଜି ବର୍ତ୍ତମାନ ସମୟରେ ତାଙ୍କର ମୋବାଇଲରେ ହଟଷ୍ଟାର କୁହନ୍ତୁ, ଯାହା ବି ଆପଣ ପ୍ଲାଟଫର୍ମ କଥା କୁହନ୍ତୁ, ଆପ୍ଲିକେସନ୍ ଜରିଆରେ ଯଦି ସିନେମା ଦେଖିପାରୁଛନ୍ତି, ଭିନ୍ନ ଭିନ୍ନ ଭାଷାର ଭଲ ଭଲ ସିନେମାକୁ ଦେଖିପାରୁଛନ୍ତି, ସେମାନେ ଆଜି କାହିଁକି ହଲ୍କୁ ଯିବେ ବା ଓଡ଼ିଆ ସିନେମାର କାହିଁକି ସେମାନେ ଦେଖିବେ? ଇଏ ହେଉଛି ତାଙ୍କର ବକ୍ତବ୍ୟ ଥିଲା, ଓଡ଼ିଆ ସିନେମା କାହିଁକି ବର୍ତ୍ତମାନ ସମୟରେ ଏ ଷ୍ଟେଜ୍କୁ ଆସିଛି। ପୁରୀରେ ସେ ଥିଲେ କୌଣସି ପାରିବାରିକ କାର୍ଯ୍ୟରେ, ଚିତ୍ତ ବିନୋଦନ କାର୍ଯ୍ୟରେ, ସେଥିପାଇଁ ସେ ଆସିପାରିଲେନି, କିନ୍ତୁ ଏଇ କଥା ମୋତେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେବେ ବି ମୁଁ ଡିସ୍କସନ୍ କରିବି ସାମିଲ ହେବେ, ଏକଥା ସେ ମୋତେ ମଧ୍ୟ କହିଥିଲେ। ଏ ଥିଲା ତାଙ୍କ ସହିତ ମୋର ଶେଷ କଥାବାର୍ତ୍ତା ଏବଂ ପ୍ରଥମ ଦେଖାଟି 2014 ମସିହାରେ ହେଇଥିଲା। ଜଷ୍ଟ ପ୍ରାରମ୍ଭରେ ମୋ ସେତେବେଳେ ଜର୍ଣ୍ଣାଲିଜିମ୍ ସରିନଥାଏ, ଜି କଳିଙ୍ଗ ଚ୍ୟାନେଲ୍ ଆସିଥିଲା, ମୁଁ ସେଥିରେ ଇଣ୍ଟର୍ନସିପ୍ କରିବାକୁ ଯାଉଥିଲି ଏବଂ ସେତେବେଳେ ଅଭିନେତାମାନଙ୍କର ଧାଡ଼ି ଛୁଟୁଥିଲା ରାଜନେତା ହେବା ପାଇଁ ଏବଂ ସେମାନେ ଆସୁଥିଲେ ଜଣେ ପରେ ଜଣେ, ଗୋଟେ ଗୋଟେ ପାର୍ଟିରେ ଜଏନ୍ କରୁଥିଲେ। ସିଦ୍ଧାନ୍ତ ମହାପାତ୍ର ତ ପୂର୍ବରୁ ଜଏନ୍ କରିଥିଲେ, ଅନୁଭବ ମହାନ୍ତି ତ ପୂର୍ବରୁ ଜଏନ୍ କରିଥିଲେ, ପିଣ୍ଟୁ ନନ୍ଦ, ମିହିର ଦାସ, ଅଶ୍ରୁମୋଚନ, ବିଜୟ ମହାନ୍ତି, ଅପରାଜିତା, ଏମିତି ସମସ୍ତ କଳାକାରଙ୍କୁ ଆମେ ଦେଖୁଥିଲୁ। ପିଣ୍ଟୁ ନନ୍ଦ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ଅଭିନେତା ରାଜନେତା ହେବାର ଯେଉଁ ଚର୍ଚ୍ଚାକୁ ସତ୍ୟପ୍ରକାଶ ନାୟକ ଏ ଡିବେଟ୍କୁ ପରିଚାଳନା କରୁଥିଲେ ସତ୍ୟର ସାମ୍ନା କାର୍ଯ୍ୟକ୍ରମରେ ଏବଂ ସେତେବେଳେ ପିଣ୍ଟୁ ନନ୍ଦ ଆସିଥିଲେ। ତାଙ୍କୁ ଆମର ଯିଏ ରହିଥିଲେ ସେଠି ଏଣ୍ଟରଟେନମେଣ୍ଟର ସାମ୍ବାଦିକା ସଙ୍ଗୀତା ମ୍ୟାଡ଼ାମ୍, ସେ ମୋତେ କହିଲେ, ଅବିନାଶ ଟିକେ ପିଣ୍ଟୁ ଭାଇଙ୍କୁ ଟିକେ ଆମ ଅଫିସଟା ବୁଲେଇ ଦିଅ। ମୁଁ ବୁଲେଇକି ତାଙ୍କୁ ଦେଖିଥିଲି ଏବଂ ଭଏସ୍ ଓଭର ରୁମ୍ ଯେଉଁଠି ସେଠି ବି ନେଇକି ତାଙ୍କୁ ଦେଖେଇଥିଲି। ଏଠୁ ସେ ମଜାରେ କହିଲେ, କ'ଣ ବାଥରୁମ୍ ବି ଦେଖେଇଦେବ ନା କ'ଣ? ଏନିୱେ ଯାହା ବି ହଉ, ଗୋଟେ ମିଶ୍ରିତ ଭାବନା ତାଙ୍କ ମନ ଭିତରେ ତାଙ୍କ ପାଇଁ ମୋର ଜାତ ହେଇଥିଲା। ଏ ଲୋକଟି ଭଏସ୍ ଓଭର ରୁମ୍ଟି ଦେଖେଇଲି, କ'ଣ ଏମିତି ହଠାତ୍ ରିଆକ୍ଟ କଲା? ଠିକ୍ ଅଛି, ମୁଁ ତାକୁ ଅତ୍ୟନ୍ତ ସହୃଦୟତାର ସହିତ ନେଇଥିଲି। ଗୋଟେ ସିନେମା କଳାକାର ପାଇଁ ଭଏସ୍ ଓଭର ରୁମ୍ ଦେଖିବାର ବିଶେଷ କିଛି ପ୍ରୟୋଜନ ନଥାଏ, ମୁଁ ହୁଏତ ଜାଣିନଥିଲି, ଅଜ୍ଞତାବଶତଃ ମୁଁ ତାଙ୍କୁ ସେଇଟା ଦେଖେଇ ଦେଇଥିଲି। ଯାହା ବି ହଉ, ଦୁଇଥର ତାଙ୍କ ସହିତ ମୋର କଥା ଆଉ ସାକ୍ଷାତ ହେଇଥିଲା ଏବଂ ଶେଷ ଥର ପାଇଁ ଯେଉଁ ସାକ୍ଷାତଟି ସିନେମା ଶିଳ୍ପକୁ ନେଇକି ଆଲୋଚନା, ଯେଉଁ ସିନେମାକୁ ଦେଖିକି, ଯେଉଁ ଡାଇଲଗ୍କୁ ଶୁଣିକି ଆମେ ବଡ଼ ହେଇଛେ, ଯେତେବେଳେ ତାଙ୍କ ସହିତ ଏଇ ସିନେମାକୁ ନେଇକି ଚର୍ଚ୍ଚାରେ ଆମେ ସାମିଲ ହେଉଛୁ, ମୋ ପାଇଁ ଗୋଟେ ଗର୍ବର ବିଷୟ ହେଇଥାନ୍ତା, କିନ୍ତୁ ଏକଥା ଘଟିଲା ନାହିଁ। ସେ ଯାହା ବି ହେଉ, କିନ୍ତୁ ପିଣ୍ଟୁ ନନ୍ଦ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ ଥିଲେ। ଶେଷରେ ଏତିକି କଥା କୁହାଯାଇପାରେ ଯେ ସିନେମା କଳାକାରମାନେ ଯେଉଁ ଲାଇନ୍ରେ ଅଛନ୍ତି, ଯେଉଁ ପେଶାରେ ଅଛନ୍ତି, ଆଜି କଳାକାରର ଗୋଟେ ଦୁଃଖ ସମୟ ପଡ଼ୁଛି, ସମସ୍ତେ ଛିଡ଼ା ହେଇପାରିବେ। କାହିଁକିନା ଆମେ ସିନେମାରୁ, ଆମ ସିନେମା ତ 15 ଲକ୍ଷ ଟଙ୍କିଆ ସିନେମା ହେଇଯାଇଛନ୍ତି, ତା ଭିତରେ 15 ଲକ୍ଷ ଟଙ୍କାରେ ଯେତେବେଳେ ସିନେମା ତିଆରି ହେଉଛି, ସେତେବେଳେ ଗୋଟେ ହିରୋ କେତେ ପାଇବ, ହିରୋଇନ୍ କେତେ ପାଇବ, ଅନ୍ୟ କଳାକାର ସ୍ପଟ୍ ବୟ ପର୍ଯ୍ୟନ୍ତ କେତେ ପାଇବ ତା ବୁଝିପାରୁଛନ୍ତି। କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମରୁ ଆମେ ବହୁତ କିଛି ଇନକମ୍ କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି ଜଣେ ଜଣେ ସିଙ୍ଗର ଲକ୍ଷେ 2 ଲକ୍ଷ ଟଙ୍କା ତାଙ୍କର କେବଳ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ନେଉଛନ୍ତି, 60 ହଜାର 70 ହଜାର ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ନେଉଛନ୍ତି। ଯଦି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରୁ ସେମାନେ 60 70 ହଜାର ପାଉଛନ୍ତି, ତ ଚିନ୍ତା କରନ୍ତୁ ଯଦି ମାସରେ ସିଜିନ୍ ଟାଇମ୍ରେ ଯଦି 15 20ଟା ସେମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, କେତେ ଟଙ୍କା ଇନକମ୍ କରୁଥିବେ। କଳାକାରମାନଙ୍କର ମଧ୍ୟ ସେମିତି ଡିମାଣ୍ଡ କାହିଁରେ କ'ଣ ରହିଛି। ତେଣୁ ବହୁତ ଟଙ୍କା ଆମ କଳାକାରମାନେ ସେ ବାଟରେ ଇନକମ୍ କରୁଛନ୍ତି। ମୁଁ ଏକଥା ଏଠି ମନେ ପକାଇବି, କରୋନା ମହାମାରୀ ସମୟରେ ଅତ୍ୟନ୍ତ ଖରାପ ସ୍ଥିତିରେ ସିନେମା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଗତି କରୁଥିଲା। ଇଏ ତାଙ୍କ ପାଇଁ ଗୋଟେ ବହୁତ ଦୁଃସମୟ ଥିଲା, କିନ୍ତୁ ଏବେ ସବୁକିଛି ଖୋଲିଯାଇଛି, ହାତକୁ ପଇସା କିଛି ଆସିପାରିଛି, ସେମାନେ ମଧ୍ୟ ସାହାଯ୍ୟ କରିପାରିବେ। ତାଙ୍କର ଆସୋସିଏସନ୍ ଅଛି। ସେମାନେ, ଆମେ ଦେଖିଛୁ, ଛୋଟ ହେଇଥିଲି ମନେ ଅଛି, ହର ପଟ୍ଟନାୟକଙ୍କ ପାଇଁ ସେମାନେ କେମିତି ସବ୍ୟସାଚୀ ଅନୁଭବ ଗୋଟେ ଶୋ ହେଇଥିଲା, ସେଥିରୁ ପାଖାପାଖି 16 17 ଲକ୍ଷ ଟଙ୍କା ସେତେବେଳେ ସେମାନେ ଇନକମ୍ କରିପାରିଥିଲେ, ଯାହା ହର ପଟ୍ଟନାୟକଙ୍କର କ୍ୟାନ୍ସର ଚିକିତ୍ସା ପାଇଁ ଯାଇଥିଲା। ଭେଲୋରରେ ସେ ଚିକିତ୍ସିତ ହେଉଥିଲେ, ତା ପରବର୍ତ୍ତୀ ସମୟରେ ସୌଭାଗ୍ୟବଶତ ସେ ଫେରିକି ଆସିଥିଲେ, କିନ୍ତୁ ଦୁଃଖର କଥା ପୁଣି ତାଙ୍କ ଦେହ ଖରାପ ହେଲା, ସେ ଚାଲିଗଲେ। ସିନେ କଳାକାର ଚାହିଁଲେ ବହୁତ କିଛି ଟଙ୍କା ଯୋଗାଡ଼ କରିପାରିବେ। ଯେଉଁ ଭିକ୍ଷାବୃତ୍ତିକୁ ନାପସନ୍ଦ ମଧ୍ୟ ସମସ୍ତେ କରିଛନ୍ତି। ନିଜେ ପିଣ୍ଟୁ ନନ୍ଦ ବି ଏକଥାକୁ ନେଇକି ବହୁତ ମ୍ରିୟମାଣ ହେଇଥିଲେ, ତାଙ୍କ ପାଇଁ କିଏ ଭିକ୍ଷା ମାଗୁ। ଇଏ ହେଉଛି ଗୋଟେ କଥା। ଆଉ ଦ୍ୱିତୀୟ କଥାଟି ତ ମୁଁ ସବୁବେଳେ କହିବି, ଆମ ଜୀବନରେ ସଂଯମତା ବହୁତ ଜରୁରୀ। ମୁଁ କାଲି କେତେ ବର୍ଷ ବଞ୍ଚିବି ମୁଁ ଜାଣିନି। ଖାଦ୍ୟକୁ ନେଇକି ଅବହେଳା ହେଇପାରେ ଗୋଟେ କଳାକାରର, କିନ୍ତୁ ଏ ପିଆପି, ସିଗାରେଟ୍, ମାଦକ ଦ୍ରବ୍ୟ ୟା ଦ୍ୱାରା ଯେମିତି କାହାର ଜୀବନ ନଯାଉ, ଇଏ ବ୍ୟକ୍ତିଗତ ଅଭ୍ୟାସରେ ଏମିତି ପଡ଼ି ନଯାଉ ଯେ ଆପଣ ମନସ୍ତାପ କରିବେ, ଯଦି ଏଗୁଡ଼ିକ ମୁଁ ଆରମ୍ଭ କରିନଥାନ୍ତି ହୁଏତ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତି। ମୁଁ ଜାଣିନି ମୁଁ କେତେ ଦିନ ବଞ୍ଚିବି, କିନ୍ତୁ କମ୍ ସେ କମ୍ ଏ ଅନୁଶୋଚନା ତ ମନ ଭିତରେ ଆସିବ ନାହିଁ ଯେ ମୁଁ ଏ ନିଶା ପାଇଁ ଚାଲିଗଲି, ନିଶା ମୋତେ ନେଇଗଲା। ଇଏ ହେଉଛି ଆଜିର ବାର୍ତ୍ତା। ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତି କାମନା ମୁଁ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଏମିତି ପିଣ୍ଟୁ ନନ୍ଦ ତ ଆସିବେ ନାହିଁ, କିନ୍ତୁ ତାଙ୍କ ଭଳି କଳାକାର ଏ ଇଣ୍ଡଷ୍ଟ୍ରିକୁ ଜନ୍ମ ନିଅନ୍ତୁ। ଆଉ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା, ସହାନୁଭୂତି ଏଭଳି ଏକ କଠୋର ସମୟରେ। ଯଦିଓ ଏ ପୁରା ଘଟଣା ଅପ୍ରତ୍ୟାଶିତ ନଥିଲା, କିନ୍ତୁ ଜଣଙ୍କର ମୃତ୍ୟୁ ଜଣେ ପୁଅ ପାଇଁ, ଜଣେ ପତ୍ନୀ ପାଇଁ, ଜଣେ ଭାଇ ପାଇଁ ଶକ୍ତ ଧକ୍କା ଆଉ ଗଭୀର ଧକ୍କା ବୋଲି ମୁଁ କହିବି। ନମସ୍କାର।